हेलो हाय नमस्कार केमती अछंती आशा करे समस्ते बहुत भले थिबे मु भी बहुत भले अछि। त आज होची मो भाईर बाहागर त बाहागर पाई मु टिके ठीक समय रे वीडियो अपलोड करि पारुनी। त जत्ते शीघ्र मु आपन को सहित अपलोड करिवे आ आपन माने मो वीडियो देखिबे आ मते सपोर्ट करिवे टिके। त आज होची मो भाईर बाहागर त एबे मो भाई चलिले हल्दी पानी रे जो गाधेबाकू तो चलले गाधेबाकू। तो देखंतु वीडियो टी को फुल वाच करबे जदि भल लागे तो निश्चित लाइक कमेंट करबे आ शेयर करबे चैनल लो मोर नुवा थिले सब्सक्राइब कर देबे। Thank you.
ତ ଏବେ ଆମ ଭାଇ ମେକଅପ୍ରେ ବସିଯାଇଛନ୍ତି, ତ ମେକଅପ୍ ଚାଲିଛି ଏବେ, ତ ମୁଁ ଭିଡ଼ିଓ କରୁଛି। ଦେଖନ୍ତୁ କେତେ କ'ଣ ଗାଲରେ ଲଗେଇ ପକାଉଛନ୍ତି, ମୁଁ ତ ଏଗୁଡ଼ାକ ମୋ ଜୀବନରେ ଲଗେଇ ନାହିଁ। ତ ଦେଖିବା କେମିତି ମେକଅପ୍ କରୁଛନ୍ତି। ନା ମେକଅପ୍ ଚାଲିଛି ଆଉ ହସ ଯାଇଛୁ, ଯିବୁ କହିଲିକିନି କୋଉଠିକି ଯିବା? ବାହାଘରକୁ, ଝିଅ ଘରକୁ। ଆଉ ବାନ୍ତି ଫାନ୍ତି ତ ହବ, ଦେଖାଯାଉ କ'ଣ ହଉଛି। ଆପଣଙ୍କ ପାଖକୁ ଆସନ୍ତୁ।
ତାପରେ ଆମେ ଖାଇବାକୁ ବସିଯାଇଛୁ। ତ ବରଯାତ୍ରୀ ନାଚିକି ଥକି ଥକି ଯାଇଛୁ ସମସ୍ତେ। ତ ଏବେ ଖାଇବୁ। ତ ଆଉ ଗୋଟେ ପାର୍ଟରେ ମୁଁ ବାହାଘର ଭିଡ଼ିଓଟା ଦେଖାଇବି। ତ ଭିଡ଼ିଓ ଲଙ୍ଗ ହୋଇଯିବ। ଚାଲନ୍ତୁ ଏବେ ଖାଇନେବା ଟିକା। ବହୁତ ବଢ଼ିଆ କରିଥିଲେ ଖାଇବା। ଭାତ, ଡାଲି, ଚିକେନ୍, ମଟନ୍, ଖଟା, ପୋଟଳ, ପାମ୍ପଡ଼ ସବୁ ହୋଇଥିଲା। କ୍ଷୀରି, ମିଶ ତରକାରୀ, ପନିର ସବୁ ହୋଇଥିଲା। ତ ଚାଲନ୍ତୁ ଏବେ ଖାଇନେବା। କାହିଁକି ଖାଉନୁ? ମୋ ଝିଅ ବି ଖାଇବାରେ ବ୍ୟସ୍ତ। ତୁ ଆଗ ଖାଇସାରେ।